ହେଲେ ଏବେ ଗୋଟେ କଥା କହିନା, ଆପଣ ଟିକେ ଡରିଯିବେ, ଶୁଣୁନାହାନ୍ତି? ଜାଣିଛନ୍ତି ଭୂତ ନାହିଁ, କିଏ ଚାଉଳ ଖାଉଛି ଆଉ ଗହମ ବି ଖାଉଛି, ମାସକୁ 3 କିଲୋ ଚାଉଳ 2 କିଲୋ ଗହମ ଆକା ଖାଇ ପକଉଛି ବା। ଆପଣ ହଉଛି କ'ଣ ଦଶହରାଟାରେ ଏମିତି ଆଉ କେଲି କରିବାକୁ କେହି ମିଳିଲେଣି କିଏ? ଚାନ୍ଦିନୀ ଆମ ସହିତ କେଲି କରୁଛି, ରାଣା ଅଛି ଖାଉଛି ବା, ବିଶ୍ୱାସ କରନ୍ତୁ। ହେଲେ ଗୋଟେ କଥା ଆଜ୍ଞା, ଏ ଭୂତ ମାସକୁ 3 କିଲୋ ଚାଉଳ 2 କିଲୋ ଡାଲି ଖାଉଛି ଜଣଙ୍କ ଘର, କେତେ ଲୋକଙ୍କର ଏମିତି ଭୂତ ଖାଉଛି ଜାଣିନାହାନ୍ତି? ଏଇ ନିଷ୍ଠଟା ଦେଖୁନାହାନ୍ତି, କ'ଣ ଲେଖା ହେଇଛି? ଉର୍ମିଳା ବେହେରା। ଏ ଉର୍ମିଳା ମ୍ୟାଡ଼ାମ କେବେଠୁ ମରିଗଲେଣି ବା, ତାଙ୍କେ ବୋଲେ ତାଙ୍କ ସ୍ୱାମୀ ଆଉ ତାଙ୍କର ପୁଅ ଆକା ଜାଣିନାହାନ୍ତି, ତାଙ୍କ ମାଆ ମଲା ପରେ ବି ଆଉଛନ୍ତି କଣ୍ଟ୍ରୋଲକୁ ଚାଉଳ ଗହମ ଲବାକୁ। ଆରେ ନାଇଁ ବା, ମାନେ ତାଙ୍କ ନାଁରେ କିଏ ଖାଇଦେଉଛି ବୁଝିପାରୁନାହାନ୍ତି? ଏଇ ଆମର ଯେଉଁ ଜିଅନ୍ତା ଦୁଇ ଗୋଡ଼ିଆ ଭୂତ ଯେଉଁ ସବୁ ଅଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ଯୋଗାଣ ଡିପାର୍ଟମେଣ୍ଟରେ, ସେମାନେ ଆକା ଗେମ୍ଫା ମାରିଦେଉଛନ୍ତି ତାଙ୍କର ଗୋଟେ ମରିଥିବା ଲୋକର ଜିନିଷପତ୍ରକୁ, ତାଙ୍କର ପୁଅ କିଣ କହୁଛନ୍ତି ଶୁଣନ୍ତୁ। ନାଇଁ ନାଇଁ, ରାସନ ତ ମା ବର୍ଷେ ହେଲା ମିଳିଲାଣି, ଆଉ ରାସନରେ ଆମେ ଆଜ୍ଞା କେମିତି କ'ଣ ଆଣିମୁ ତାକୁ? ଆଉ ତାପରେ ସେଇଟା ଚାଉଳ କ'ଣ ଶୁଣିବା ପାଉଛୁ କି ଉଠେଇକି ଡିଲର କ'ଣ ତାଙ୍କ ନେଉଛନ୍ତି କ'ଣ କରୁଛନ୍ତି, ଆମେ ସେ କଥା ଆଜ୍ଞା ଆମେ ତ ଜାଣିନୁ, ଯାହା ଥିବ ସେଠି ଆଇନ ରବିଧି କାର୍ଯ୍ୟକ୍ରମ ତାଙ୍କ ପାଇଁ ହବ, ଆମେ ଆଜ୍ଞା ଆଉ ସେଥିରେ କ'ଣ କରିବୁ? ହେଲୋ, ତମେ ଜାଣିନଥିଲ ତମର ଖାଇଦେଉଛନ୍ତି ବୋଲି? କ'ଣ କହିବ, ତମ ମା ମରିଗଲେଣି, ଏନ ମା ମଲା ଲୋକର ଚାଉଳ ଡାଲି ବି ଛାଡ଼ୁନାହାନ୍ତି କିଏ ଖାଇଦେଉଛନ୍ତି? ହେ ତାଙ୍କର ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ। ରାସନ କାର୍ଡ଼ ଅଛି, ଆମ ତିନି ପୁଅ ନାଁରେ ଅଛି, ଆମ ତିନିଟା ପୁଅ ଅଛୁ ସାଙ୍ଗ, ଇଏ କରିକି ଭିନେଇ କିଛି ରହିଛି ଆଉ, ମିଶେଇ ମରିଯାଇଛି 4 ବର୍ଷ ହେଇଯିବ। ଆଲୋ ମା ଆଲୋ, ଏ ଆଙ୍କର ମାନେ ପାୱାର ହବ ତ, ଇଏ ଟୋଟାଲି ଫ୍ୟାମିଲିକୁ ବି ମାରିଦେବେ, ତାଙ୍କର ବି ଗହମ ଚାଉଳ ନେଇ ବିକିଦେବେ। ଆଏ ମୁଁ ବୁଝିପାରୁନି, ଯେତେବେଳେ ଜନଗଣନା କରାହେଉଛି, ସର୍ଭେ କରାହେଉଛି, ସେତେବେଳେ ତ କଟିଯିବା କଥା, ଆଉ ଯଦି ବି କଟି ନାହିଁ ତାହେଲେ ଡିଲରରେ ଯିଏ ଦେଉଛନ୍ତି ଚାଉଳ କି ସେରେ କ'ଣ କହୁଛନ୍ତି ଗହମ କିରୋସିନ, ସିଏ ତ ନିଜେ ଆକା କାଟିଦେବା କଥା, କ'ଣ ପାଇଁ? ସେମାନେ ତ ଜାଣିଥିବେ ନା ତାଙ୍କ ଗାଁର ନକଡ଼ା ଆକା ସିଏ ମରିଗଲା, ସିଏ କାଣ କାଟିବା? ହେ ବଡ଼ ବେକାର କଥା କହୁଛ, ଆରେ ସିଏ କାଣ କାଟିବେ? ସିଏ ତ ନକ ସେ ଘର ନକ ଜାଣିବେ ଯେ ତାଙ୍କ ନକ ମରିଗଲା, ତାଙ୍କ ବାଡ଼ବଦରେ ଆଉ ଚାଉଳ ଡାଲି ଆକା ମିଳିବନି। ହେଲେ ଆମ ଡିଲର ସାର୍ ତ ଜାଣିଛନ୍ତି ନା, କାଇଁ କାଟିବି ସେ ବାବଦରେ, ଟଙ୍କିକିଆ ଚାଉଳ ଆଣିକି 15 ଟଙ୍କାରେ ବିକିବି, ମୋର କ'ଣ ଯାଇଛି? ହଉ ଆଉ ଜଣେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ, ତାଙ୍କର କ'ଣ ହେଇଛି? ଆଜ୍ଞା, ଆଉ ଜଣେ ନାନୀ ବି ସେମିତି ଚାଉଳ ଡାଲି ନେବାକୁ କଣ୍ଟ୍ରୋଲ ଆସୁଛନ୍ତି, ସେ ମରିଯାଇଛନ୍ତି। ବଡ଼ ଅଜବ କଥା ଆଜ୍ଞା, ମରିଯାଇଛି ସେ କେମିତି ଆସିବ ଚାଉଳ ଡାଲି ନେବାକୁ? ହେଲେ ଗୋଟେ ସାଧାରଣ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ଲୋକ ନ ପାଇବା କଥା ସେମାନେ ପାଉଛନ୍ତି, ଯେଉଁ ଲୋକ ମରିଯାଇଛି ସେମାନେ ପାଉଛନ୍ତି, କିନ୍ତୁ ସାଧାରଣ ଯେଉଁମାନେ ପାଇବା ଯୋଗ୍ୟ, ଯେଉଁ ବହୁତ ଲୋକ ଖାଇବାକୁ ବି ଏବେ ପାଉନାହାନ୍ତି, ସେମାନଙ୍କୁ ଦିଆଯାଉନାହିଁ। ଇଏ ଗୋଟେ ପ୍ରିୟାପ୍ରୀତି ପୋଷଣ ଚାଲିଛି, ଏଥିରେ ଡିଲର ଆମର NI ଜିଲ୍ଲାସ୍ତରୀୟ ଅଫିସରମାନେ ବି ଏଠି ଅଛନ୍ତି, ତେଣୁକରି ଆମେ ପଡ଼ୋଶୀ ପଞ୍ଚାୟତ କି ଆମେ ମାହାଙ୍ଗାବାସୀ କି ଓଡ଼ିଶାବାସୀ ହିସାବରେ କହୁଛୁ, ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉ। ଗୋଡ଼ ତଳ ପଡ଼ୁଛି ବିଦ୍ୟାରଣ, ତମ ମୁହଁକୁ ଏ ତଦନ୍ତଟା ଶୋଭା ପାଉନି, ଏସବୁ ବଡ଼ ବଡ଼ିଆ ଆଉ ସବୁ ଆମର ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକ ନହେଲେ ବଡ଼ ଅଫିସରମାନଙ୍କ ମୁହଁକୁ ଶୋଭା ପାଏ, ସେଇଟା ତାଙ୍କର ଡେଲିର ଗୋଟେ ପୁରା ମାନିଆ ଡାଇଲଗ୍, ବୁଝିପାରିଲେ? ଯେମିତି ମୋର ଗୁଲୁଗୁଲୁ, ତାଙ୍କର ସେମିତି ତଦନ୍ତ, ବୁଝିପାରିଲେ? ଆପଣ ଜମା ତଦନ୍ତ ନାଁ ଧରନ୍ତୁନି, ଗୋଡ଼ ତଳ ପଡ଼ୁଛି, ସେ ନାଁ ଶୁଣିଲେ ମୋର ସ୍ନାୟୁ ପୁରା ଛିଣ୍ଡି ପଡ଼ୁଛି, ପୁରା ରାଗ ଲାଗୁଛି ମୋତେ, ଖାଲି ତଦନ୍ତ ପାଟିରେ ଖାଲି ତଦନ୍ତ ହୁଏନି କେବେ, ବୁଝିପାରିଲେ? ଆଉ କାହାକୁ ତଦନ୍ତ କରିବା କହୁଛନ୍ତି? ଯେଉଁମାନଙ୍କୁ ତଦନ୍ତ କରିବାକୁ ଆପଣ ଆକା କହୁଛନ୍ତି ସେମାନେ ନିଜେ ପରା ସେଇଥିରେ ଅଛନ୍ତି, ସେ ପରା ନିଜେ ଟଙ୍କା ଖାଉଛନ୍ତି, ନିଜେ ଚାଉଳ ଖାଉଛନ୍ତି, ନିଜେ ଗହମ ଖାଉଛନ୍ତି, ଆଉ ତାଙ୍କୁ କ'ଣ କହୁଛ ତଦନ୍ତ କରିବାକୁ? ହଉ, ଏଇ ବାବଦରେ ଯଦି ଆକା ଆମ କାନରେ କଥାଟା ଆକା ପଡ଼ିଛି, ଆମେ ଏମିତି ରହିବା କିଏ? ନା ବା ହେଇପାରିବନି, ଆଉ ଗୋଟେ ଭିଡ଼ିଓ ସାର୍ଙ୍କୁ ପଚାରେ ନା, ସାର୍ରେ ଆରେ ସେ ଗାଁର ଲୋକମାନେ ମରିଯାଇଛନ୍ତି, ତାଙ୍କ ନାଁରେ ବି ସେ ଡିଲର ଖାଇଦେଉଛି ସେ ଚାଉଳ ଡାଲି, ସେଇ ବାବଦରେ ଆପଣ କ'ଣ କହିବେ? ଏ ତ ଆପଣ କହିଲେ ମୋତେ ମୋର ଗାନ୍ତ ସାର୍କୁ ଦେଲେ, ମୁଁ ତା'ପରେ ତଦନ୍ତ କରି ଦେଖୁଛି, ଆଉ ଯଦି କଥା ସତ୍ୟ ହେଇଥାଏ ତା ବିରୁଦ୍ଧରେ ଉଚ୍ଚ
କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଜାଣିବା ପାଇଁ ସେଇଠି ଅଛନ୍ତି ଜାଗ୍ରତ ରହିବା ପାଇଁ ଆଉ ଜାଣିପାରୁନାହାନ୍ତି କେମିତି ହଉ ଏବେ ଜାଣିପାରିଲେ ଆଗକୁ ଦେଖିବା କ'ଣ ହେଉଛି।